ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଶ୍ରୀ ଆଣ୍ଡ ଲକ୍ଷ୍ମୀ ବ୍ଲଗ୍ସକୁ। ଆଉ ଆପଣମାନଙ୍କୁ ଆଜି ଏଇ ପୂଜା ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଅନୁଚିନ୍ତା ପଢ଼ିକି ଶୁଣାଇବି। ତା ସହିତ ଏଇଟା ଦେଖନ୍ତୁ, ମୁଁ ଗଛରୁ ସବୁ ଫୁଲ ତୋଳିକି ଆଣିଥିଲି। ମୁଁ ନିଜେ ଲଗେଇଛି ସେ ଗଛ। ତ ଏସବୁ ଫୁଲ ହେଇଥିଲା, ଭାରି ଖୁସି ଲାଗିଲା। ସେଇ ଗଛର ଫୁଲ ଆଣିକି ମାଆଙ୍କୁ ସମର୍ପଣ କରିବି ଆଉ ପୂଜା ଭିଡ଼ିଓଟି ଆପଣଙ୍କୁ ଦେଖେଇବି। ତା ସହିତ ଆଜିର ଅନୁଚିନ୍ତାଟି ପଢ଼ିକି ଶୁଣାଇବି। ଆଉ ଆପଣଙ୍କୁ ଆଜିର ଅନୁଚିନ୍ତାଟି କେମିତି ଲାଗିଲା, please please like, share, comment, subscribe କରିଦେବେ ବୋଲି ଆଶା ରଖିବି। ତ ଆଜିର ଅନୁଚିନ୍ତାର ଟପିକଟି ହେଲା ଧୀର ପାଣି ପଥର କାଟେ। ଧୀର ପାଣି ପଥର କାଟେ। ସମରିଟି ପଢ଼ିକି ଶୁଣାଉଛି। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ 2 ମିନିଟ୍ ଭାବିବା ଉଚିତ ଯେ ସେ କାମଟିକୁ କରାଯିବା ଆବଶ୍ୟକ କି ନାହିଁ। କାହାକୁ ରାଗିକି କିଛି କହିବା ପୂର୍ବରୁ ହଜାର ଥର ଭାବିବା ଉଚିତ, କାରଣ ଧନୁରୁ ତୀର ଖସିଗଲେ ଆଉ ଫେରି ଆସେ ନାହିଁ। ବନ୍ଧୁକରୁ ଗୁଳି ଫୁଟିଲା ପରେ ଗୁଳିକୁ ଫେରାଇ ଅଣାଯାଇପାରେ ନାହିଁ। ରୋହିତ ଜଣେ ଉତ୍ସାହୀ ଯୁବକ। ପାଠପଢ଼ାରେ ଭଲ ନହେଲେ ବି ଖେଳକୁଦରେ ଥିଲା ବେଶ୍ ଭଲ। ତାର ବ୍ୟବସାୟ ବାଣିଜ୍ୟ କରି ବଡ଼ ଧନୀ ହେବାକୁ ଥିଲା ଇଚ୍ଛା। ବାପା ବି ଥିଲେ ଜଣେ ବ୍ୟବସାୟୀ। ଉପଯୁକ୍ତ ବୟସରେ ହୁଏ ତାର ବିବାହ। ପିତା କୁହନ୍ତି, "ଆମ ବ୍ୟବସାୟକୁ ତୁ ଆଗକୁ ନେ।" ରୋହିତର ଇଚ୍ଛା ବିଦେଶ ଯାଇ ବହୁତ ଅର୍ଥ ଉପାର୍ଜନ କରିବ। ତେଣୁ ସେ ତାର ଇଚ୍ଛା ବ୍ୟକ୍ତ କଲା। ପିତାମାତା ଖୁସି ହେଲେ ଶୁଣିକି। ନବବିବାହିତା ପତ୍ନୀ ଓ ପରିବାରକୁ ଛାଡ଼ି ବିଦେଶ ଚାଲିଗଲା। ପ୍ରଚୁର ଧନ ଉପାର୍ଜନ ସହିତ 15 ବର୍ଷ ପରେ ରୋହିତ ଘରକୁ ଫେରୁଥିଲା। ବାଟରେ ଜଣେ ସାଧୁକୁ ଭେଟି ତାଙ୍କୁ ପାଞ୍ଚଟି ସ୍ୱର୍ଣ୍ଣ ମୁଦ୍ରା ଦେଇ ତାଙ୍କଠାରୁ ଆଶୀର୍ବାଦ ପାଇବା ଉଦ୍ଦେଶ୍ୟରେ ସାଧୁ କହିଲେ, "ପୁଅ, ମୁଁ ଗୋଟିଏ ଉପଦେଶ ଦେବି, ତାକୁ ସର୍ବଦା ପାଳନ କରିବ। କୌଣସି କାର୍ଯ୍ୟ କରିବା ପୂର୍ବରୁ 2 ମିନିଟ୍ ଭାବିବ, ତାହା କରିବା ଠିକ୍ ନା ଭୁଲ।" ରୋହିତ ହଁ ଭରି ତାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇଲା। ରୋହିତ ଘରକୁ ଫେରୁ ଫେରୁ ରାତି ହୋଇଗଲା। ସେ ପିତାମାତାଙ୍କୁ ପ୍ରଣାମ କରି ଯେତେବେଳେ ପତ୍ନୀଙ୍କ କକ୍ଷକୁ ଗଲା, ଦେଖିଲା ପତ୍ନୀ ଆଉ କାହା ସହିତ ଶୋଇଛି। ସେ ରାଗି ଯାଇ ଖଣ୍ଡା ବାହାର କଲେ ପତ୍ନୀକୁ ହାଣି ଦେବାକୁ। ତାର ସାଧୁଙ୍କ କଥା ମନେ ପଡ଼ିଲା। ସେ ରହିଗଲା। ସେ ଖଣ୍ଡାର ଅଗ୍ରଭାଗକୁ ଭୂମିରେ ପିଟିଦେଲା ରାଗରେ। ଶବ୍ଦ ଶୁଣି ତାଙ୍କ ପତ୍ନୀ ଉଠିପଡ଼ି ତାଙ୍କୁ ଦେଖି ଖୁସିରେ ଉଛୁଳି ପଡ଼ିଲେ ଓ ବଡ଼ ପାଟିରେ କହିଲେ, "ବେଟା, ଉଠ, ବାପାଙ୍କୁ ପ୍ରଣାମ କର।" 15 ବର୍ଷର ଜଣେ ଯୁବକ ଉଠିପଡ଼ି ରୋହିତକୁ ପ୍ରଣାମ କଲାବେଳେ ତା ମୁଣ୍ଡରୁ ପଗଡ଼ି ଖସିଗଲା। କଥା ପଡ଼ିଲା ଯେ ପୁଅ ନୁହେଁ, ଝିଅ। ରୋହିତଙ୍କ ପତ୍ନୀ କହିଲେ, "ଏ ତୁମର ଝିଅ। ମୁଁ ତାଙ୍କୁ ସବୁବେଳେ ପୁଅ ବେଶରେ ରଖିଥାଏ।" ଜୀବନରେ ଆମେ ଯେତେବେଳେ କିଛି କରିବାକୁ ନିଷ୍ପତ୍ତି ନେଉ, ସେତେବେଳେ ଆମେ ତାର ପଜିଟିଭ୍ ଓ ନେଗେଟିଭ୍ କଥା ଆଲୋଚନା କରୁ। ଶେଷରେ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ଆମେ ଆଗକୁ ବଢ଼ୁ। ଏହା ହିଁ ପ୍ରଣାଳୀ। ଅନେକ ଲୋକ ତରତର ହୋଇ ଭୁଲ କରନ୍ତି ଓ ଅନୁତାପ କରନ୍ତି। ଧୀର ସ୍ଥିର ରହି କାର୍ଯ୍ୟ କଲେ ସଫଳତା ମିଳେ, କାରଣ କଥାରେ ଅଛି, ଧୀର ପାଣି ପଥର କାଟେ। ବହୁତ ସୁନ୍ଦର ଷ୍ଟୋରିଟିଏ ନା? ଆକ୍ଚୁଆଲି ଆମେ ଏଇଠୁ କ'ଣ ଶିଖିଲେ? ଶିଖିଲେ କି ମାନେ ଆକ୍ଚୁଆଲି ଆମେ ଯେଉଁ ତରତର ହୋଇ କୌଣସି ଡିସିଜନ୍ ନେଇଯାଇଥାଉ, କିଏ କ'ଣ କହିଲା ସେଇଟାକୁ ନେଇକି ରିଆକ୍ଟ ହେଇଯାଇଥାଉ, ରିଆକ୍ଟ ହେଇକିରି ତା ଉପରେ ଦୋଷ ଲଦି ଦେଇଥାଉ। କିନ୍ତୁ ପ୍ରକୃତ କଥା କ'ଣ ଜାଣି ନ ଜାଣିକି ଯଦି ବି କିଏ ତରତର ହୋଇକି କିଛି ବି ଯଦି ତୁମକୁ ଆଘାତ ଦେଲା ଭଳିଆ ତୁମକୁ ଫିଲ୍ ହେଇଛି, କିନ୍ତୁ ସେ ବ୍ୟକ୍ତିତ୍ୱଟି ଠିକ୍ କଥା କହିଥିବ, ତୁମକୁ ଆଘାତ ଭଳି ଲାଗୁଥିବ, ତାପରେ ତୁମେ ତାକୁ ବ୍ୟାକ୍ ଆନ୍ସର୍ ଦେଇକି ତାକୁ ମାନେ କହି ଚାଲିଥିବ, ତ ଏଇଟା ସବୁ ମାନେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଏ। ତେଣୁକରି ସବୁ ଜିନିଷର ନେଗେଟିଭ୍ ପଜିଟିଭ୍ ଅଛି। ଆମେ ଯଦି କୌଣସି କଥାକୁ ମାନେ ଭାବିବା, 2 ମିନିଟ୍ ଭାବିବା ଯେ କ'ଣ ଆକ୍ଚୁଆଲି ଜିନିଷ, ତାପରେ ଯାଇକି ଡିସିଜନ୍ ନେଲେ ଠିକ୍ ହେବ। ସେଇଟା ଆମ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ସଡ଼ନ୍ ଧଡ଼କି କିଏ କ'ଣ କେଉଁ ଅର୍ଥରେ କହିଛି ନ ବୁଝିକି ତା ଉପରକୁ ଦୋଷ ଲଦିକି କଥାକୁ ବଢ଼ାଇବା ବହୁତ ଖରାପ କଥା। ଏଇଠି ଦେଖିଲେ ନା ଷ୍ଟୋରିରେ କେମିତି ସିଏ ପତ୍ନୀକୁ କେମିତି ଅବିଶ୍ୱାସ କରିଥିଲେ, କିନ୍ତୁ ଯେତେବେଳେ ସାଧୁଙ୍କ କଥା ମନେ ପଡ଼ିଛି, ସେ 2 ମିନିଟ୍ ଭାବିଛନ୍ତି, ତାପରେ ଜାଣିଲେ ଯେ ସେ ତାଙ୍କର ପ୍ରକୃତ ସନ୍ତାନ। ପ୍ରକୃତ ସନ୍ତାନକୁ ନେଇକି ତାଙ୍କ ସ୍ତ୍ରୀ ଉପରେ କେମିତି ରାଗି ଯାଇଥିଲେ, ସେଇଭଳି ଆମ ସାଙ୍ଗରେ ବି ବେଳେବେଳେ ଏମିତି ଘଟେ। ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କୌଣସି କଥାକୁ ନେଇକି ମାନେ ସଡନ୍ଲି ଆପଣ ରିଆକ୍ଟ ହେଇକି କୌଣସି କାହା ଉପରେ ଦୋଷାରୋପ କରିବା, କାହାକୁ କିଛି କହିବା ପୂର୍ବରୁ 2 ମିନିଟ୍ ଭାବିବେ। ନା କ'ଣ କହୁଛନ୍ତି? ଠିକ୍ କହିଛି ନା? ତ ରହୁଛି। ମୋର ଆଜିର ଅନୁଚିନ୍ତାଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ନିଶ୍ଚୟ କହିବେ। ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର। ଏହି ପୂଜା ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ।